ମୁଖ୍ୟମନ୍ତ୍ରୀ ପାଖରେ ଏଇ ଖବରଟା ପହଞ୍ଚୁ। ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଏ ବେଡ୍ ଉପରେ ଶୋଇକି ଦେଖନ୍ତୁ 24 ଘଣ୍ଟା। ମୁଁ ଜାଣିବି ମୁଖ୍ୟମନ୍ତ୍ରୀ ମାଳ ମାଳ ଖାଲି ଯୋଜନା କରି ଚାଲିଛନ୍ତି। ଘରର ମେରୁଦଣ୍ଡ କହିଲେ ବାପା। ବାପା ଥିଲେ ଛୁଆକୁ ବା ଆଉ କାହାର ଡର। ଗୋଟିଏ ବାପାର ଚିନ୍ତା କେବଳ ସେ ହିଁ ଜାଣନ୍ତି। ବାପା ନିଜେ ଖାଆନ୍ତୁ ନ ଖାଆନ୍ତୁ ଆଗ ନିଜ ପରିବାରର ପେଟ ପୋଷନ୍ତି। ସେହି ବାପା ଆଜି ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ଦିନେ ଯିଏ ପରିବାରର ପ୍ରତିପୋଷଣ କରୁଥିଲେ ଆଜି ସିଏ ଅକାମ୍ୟ ହୋଇଯାଇଛନ୍ତି। ସମାଜ ଆଖିରେ ସିଏ ଆଜି ପଙ୍ଗୁ ଓ ଅଥର୍ବ ପାଲଟି ଯାଇଛନ୍ତି। ଇଏ ହେଉଛନ୍ତି କୁଲିତା ଗ୍ରାମର ସୁଜିତ କୁମାର ଘଡ଼େଇ। ସେ ଅସ୍ଥାୟୀ ଭାବେ ବିଦ୍ୟୁତ ବିଭାଗରେ ଚାକିରି କରିଥିଲେ, କିନ୍ତୁ 4 ବର୍ଷ ପୂର୍ବେ ବିଦ୍ୟୁତ ଖୁଣ୍ଟିରୁ ପଡ଼ି ତାଙ୍କର ମେରୁଦଣ୍ଡ ମାଡ଼ ହୋଇଯାଇଥିଲା। ପରିବାର ଲୋକେ ପ୍ରଥମେ ବାଲେଶ୍ୱର ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ଅପରେସନ୍ ପାଇଁ ସୁବିଧା ନ ମିଳିବାରୁ ହାଇଟେକ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କ ଅପରେସନ୍ ବାବଦକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ସମସ୍ତ ସୁନା ଗହଣା ଓ ଜମି ବିକ୍ରି କରି ତାଙ୍କର ଅପରେସନ୍ କରାଯାଇଥିଲା। ତାର କିଛିଦିନ ପରେ ସୁଜିତ ପରିବାର ଓ ବନ୍ଧୁ ସହିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ହସ୍ପିଟାଲକୁ ଯାଉଥିବା ବେଳେ ପୁଣି ଥରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ସମସ୍ତେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ଅଭାବରୁ ଘରେ ଦୀର୍ଘ ଦିନ ବେଡ୍ ଉପରେ ପଡ଼ିଥିବାରୁ ବେଡ୍ ସୋ ହୋଇ ତାଙ୍କ ଦେହରେ ସବୁ ଘା ହୋଇଗଲା। ବାରମ୍ବାର ଏ ବାବଦରେ ସ୍ଥାନୀୟ ବିଡିଓ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ଇଏ ମୋତେ ଦେଉଛନ୍ତି 700 ଟଙ୍କା ଭତ୍ତା ଦେଉଛନ୍ତି, 5 କେଜି ଚାଉଳ ଦେଉଛନ୍ତି, ଆ ଭିତରେ ମୁଁ ସଂସାର ଚଳିପାରିବ? ପୁଅ ପାଠ ପଢ଼ୁଛି, ଦୀପାବଳି ହେଲାଣି, ପୁଅ କହିଗଲାଣି ବାପା ମୋତେ ମାଣ ଆଣିଦେବ, ସିଏ ସେତକ ବି ମୁଁ ଫିଲ୍ଅପ୍ କରିପାରୁନି, ଏତେ ଅଯୋଗ୍ୟ ହୋଇଯାଇଛି ମୁଁ। ମୋଠୁ ଅଯୋଗ୍ୟ ହେଉଛି ଇଏ ସରକାର, ଯିଏକି ଖାଲି ମାଳ ମାଳ ଯୋଜନା କରିଛି, ଖାଲି ବାସି ନେଉଛି, ତିଲକ ମାରି ବସିଛି। ପଚାରନ୍ତୁ ଯିଏ ଦିନ ଦୁଃଖୀ ଅଛି, ଯିଏ ତାକୁ ପଚାରନ୍ତୁ, ସିଏ ଦୁଃଖ କଥା କହିବ। କିନ୍ତୁ ଇଏ ମନ୍ତ୍ରୀ, ଇଏ ନେତା, ଇଏ ନବୀନ ବାବୁ ଖାଲି ଦେଉଛନ୍ତି, ନବୀନ ବାବୁ ଦେଉଛନ୍ତି, କିନ୍ତୁ ସେ ନବୀନ ନିବାସରେ ସୀମିତ। ଆମ ଭଳିଆ ଲୋକମାନଙ୍କ ପାଇଁ ସେବାର କିଛି ନାହିଁ। ସେ ଶଯ୍ୟାଶାୟୀ ହେଇକି ପଡ଼ୁଛନ୍ତି। ସେ ଆଗେ ଇଲେକ୍ଟ୍ରିକ୍ ଅଫିସର କାମ କରୁଥାନ୍ତି, ଇଲେକ୍ଟ୍ରିକ୍ ଅଫିସର କାମ କରୁଥାନ୍ତି ପ୍ରାଇଭେଟ୍ ଭଳିଆ, ପ୍ରାୟ 2 ବର୍ଷ ସିଏ 2-3 ବର୍ଷ ପ୍ରାଇଭେଟ୍ରେ ଚାକିରି କରୁଥାନ୍ତି। ଆଉ ସେଇଠୁ ଯାହା ପାଉଥିଲେ ସେମାନେ ଆଣିକି ଧର ତାଙ୍କ ସଂସାର ମେଣ୍ଟେନ୍ସ କରୁଥିଲେ। ତ ସେଇଠୁ ସେ ପଡ଼ିଗଲା ପାଖରୁ ତାକୁ ବର୍ତ୍ତମାନ ଚଳିବା ପାଇଁ ବି ବହୁତ କଷ୍ଟ। ସୁଜିତଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ ଏବଂ ମା। ଗୋଟିଏ ବୋଲି ପୁଅ 8ମ ଶ୍ରେଣୀରେ ପାଠ ପଢ଼ୁଛି। ଯେଉଁ ବୟସରେ ପାଠପଢ଼ା ସହ ଖେଳକୁଦ କରିବା କଥା, ସେହି ବୟସରେ ଟଙ୍କା ଅଭାବରୁ ବାପାଙ୍କୁ ଚିକିତ୍ସା କରାଇ ନପାରି ନିଜେ ସକାଳେ ଓ ସନ୍ଧ୍ୟାରେ ତାଙ୍କର ଫିଜିଓଥେରାପି କରୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ମେଡିସିନ୍ ପାଇଁ ସାହି ପଡ଼ିଶାରୁ ମାଗି ଯାଚି ଚିକିତ୍ସା କରୁଛନ୍ତି। ସ୍ୱାମୀର ଚିକିତ୍ସା ପାଇଁ ବାରଦ୍ୱାର ହେଉଛନ୍ତି ସ୍ତ୍ରୀ ମମତା। କେତେବେଳେ ନେତା ମନ୍ତ୍ରୀ ତ କେତେବେଳେ ବଡ଼ ଅଫିସରଙ୍କୁ ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି। ଚାରିଆଡ଼ୁ ନିରାଶ ହେବା ପରେ ଏବେ ଅର୍ଗସ୍ ଜରିଆରେ ସାଧାରଣ ଲୋକଙ୍କଠାରୁ ସାହାଯ୍ୟ ମାଗିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ସାହାଯ୍ୟ ପଠାଇ ପାରିବେ। ତାଙ୍କର ମାନେ ଭତ୍ତାଟା ମିଳୁଛି, ସେଇ ଭତ୍ତାର ସିଏ ଯାହା ବି ମାନେ ହେଉଛି ଖାଉଛନ୍, ଆଉ ଛୁଆଟାକୁ ବି ପାଠ ପଢ଼ଉଛନ୍, କିନ୍ତୁ ସେଇଟା ବି ତାଙ୍କର ଅଣ୍ଟୁନି। ଆଉ ସରକାରର ଯଦି କିଛି ସୁବିଧା ସୁଯୋଗ ମିଳିଥାନ୍ତା, ତାଙ୍କର ଆହୁରି କିଛି ବି ସେ ଉନ୍ନତି କରିପାରିଥାନ୍ତେ, ଚିକିତ୍ସାଟା ବି ପାଇପାରିଥାନ୍ତେ। ତାଙ୍କର ଯେ ମେରୁଦଣ୍ଡଟା ଭାଙ୍ଗି ଯାଇଛି, ତା ପାଇଁ କି ସିଏ ଆଉ କିଛି ଭଲ ହୋଇପାରିଥାନ୍ତେ, ଚାଲିବା ପାଇଁ ବି ଚେଷ୍ଟା କରିପାରିଥାନ୍ତେ, ସେଟା ବି ପାଇପାରୁନାହାନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଯେରକମ ମାନେ ଆହୁରି ତାଙ୍କୁ ଟିକେ ସହାୟତା ଦେଉନ୍ତୁ, ଆଉ କିଛିଟା ତାଙ୍କର ବୁଝନ୍ତୁ, ଯାହାକି ସିଏ ଚଳିପାରିବେ, ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଗୋଟେ ବିଛଣାରେ ସେଇଠି ଖାଉଛନ୍ତି, ସେଇଠି ଝାଡ଼ା ପରିଶ୍ରମ ସବୁ ସେଇଠି, ଛୋଟ ପିଲା, ସଂସାର ଚଳାଇବାକୁ କେହି ନାହିଁ। ଆଉ ଆମର 3 ଜଣ ଖାଇବାର ବହୁତ ଅସୁବିଧା ହେଉଛି, ଆଉ ମୋ ପାଖରେ କିଛି ନାହିଁ, ଗହଣାପତ୍ର ସବୁ ବିକ୍ରି କରିଦେଇଛି। ଆଜି ଅବସ୍ଥାରେ ବହୁତ ଦୁଃଖରେ ବି ଅଛି, ଗୋଟେ ଖାଇବାକୁ ବି ପାଉନି, ପୁଅକୁ ପାଠ ପଢ଼ାଇବି କେମିତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦୁଃଖୀରଙ୍କୀ ପରିବାର ଉପରେ ସରକାରଙ୍କର ନଜର ପଡ଼ୁଛି, ଆଉ ଆପଣମାନଙ୍କର ବି ଟିକେ ସାହାଯ୍ୟ କାହାର ଜୀବନ ବଞ୍ଚାଇବା ସହିତ ପରିବାରରେ ଖୁସି ଆଣିଦେଇପାରିବ, ତା ସହିତ କୁନି ପିଲାଟିର ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚିଯିବ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।